ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ କଞ୍ଚା ଟମାଟର ଖଟା। ଏହା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ହି ସିମ୍ପଲ୍ ୱେରେ ହିଁ ଆମେ ବନେଇବା ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼ା ବସେଇ ଦେଇଛି। କଡ଼ା ଗରମ ହେଇଗଲାଣି। ଏଥିରେ ମୁଁ ଅଧ ଚାମଚ ପଞ୍ଚଫୁଟଣ ଦେଇଦେଉଛି ଓ ତାକୁ ଭଲ ଭାବରେ ମୁଁ ଭାଜି ନେଉଛି। ମୁଁ ଏହାକୁ ବିନା ତେଲରେ ତିଆରି କରୁଛି, ତ ଆପଣମାନେ ଦେଖନ୍ତୁ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ତାପରେ ମୁଁ ଗୋଟେ ଶୁଖା ଲଙ୍କା ଦେଇଦେଲି ଆଉ କିଛି ଭୃସଙ୍ଗ ପତ୍ର ଦେଇଦେଲି। ମୁଁ ଏଠି ଶୁଖା ଲଙ୍କାକୁ ଗୋଟା ପକାଇଛି, ଆପଣ ଚାହିଁଲେ ଛିଣ୍ଡେଇକି ମଧ୍ୟ ପକାଇ ପାରିବେ। ମୁଁ ଏବେ ଏଥିରେ କଞ୍ଚା ଟମାଟର ଦେଇଦେବି ଓ କଞ୍ଚା ଟମାଟରକୁ ଟିକେ ଭାଜି ନେବି। ତାପରେ ମୁଁ ଢାଙ୍କା ଦେଇଦେଇଛି। ଢାଙ୍କା ଦେଇ ଦେଇକି ମୁଁ ତାକୁ 2ରୁ 4 ମିନିଟ୍ ଛାଡ଼ିଦେଲି। ତାପରେ ଦେଖନ୍ତୁ, ମୁଁ ସେଥିରେ ଆବଶ୍ୟକ ହିସାବରେ ଲୁଣ ଓ ହଳଦୀ ଅଧ ଚାମଚ ସେଥିରେ ଦେଇକି ଗୋଳେଇକି ମୁଁ ଢାଙ୍କି ଦେଇଛି ଓ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଉଛି ଆଉ ଟମାଟରକୁ ଏବେ ଆମେ ସିଝିବା ପାଇଁ ଦେବା। ଟମାଟର ଏବେ ପାଖାପାଖି 70% ସିଝିଗଲାଣି। ଏବେ ଆମେ ସେଥି ମୁଁ ସୋରିଷ ଦେଢ଼ ଚାମଚ ଓ 3-4 କୁଳ ରସୁଣ ଓ ଅଧା ଚାମଚ ଜିରା ଦେଇକି ଗୋଟେ ପେଷ୍ଟ ତିଆରି କରିଦେଇଥିଲି। ସେ ପେଷ୍ଟ ଆମେ ଏଠି ଦେଇଦେବା, ଯେଉଁଟା ଆମେ ବେସର ବୋଲି କହୁ। ସେ ବେସରକୁ ଏଠି ଦେଇ ଦେଇକି ଆମେ ଭଲ ଭାବରେ ଟମାଟର ସାଙ୍ଗରେ ଏହାକୁ ଗୋଳେଇ ନେବା ଓ ୟାକୁ 4ରୁ 5 ମିନିଟ୍ ଆମେ ଢାଙ୍କା ଦେଇଦେବା, ତାକି ବେସରର ଯେଉଁ ସ୍ମେଲଟା ଥାଏ ସେଇଟା ଯେମିତି ଦୂର ହେଇଯିବ। 4-5 ମିନିଟ୍ ପରେ ଦେଖନ୍ତୁ, ଟମାଟର ପୁରାପୁରି ସିଝିଗଲାଣି। ଆମେ ଏହାକୁ ଟିକେ ଚାପି ଚାପି ଦେବା, ତାକି ଟମାଟର ଭଲ ଭାବରେ ପାଣି ସାଙ୍ଗରେ ମିଶିଯିବ ଓ ଟିକେ ଥିକ୍ କନସିଷ୍ଟେନ୍ସି ଆସିଯିବ। ମୁଁ ଚାପି ଚାପି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଅଧା ଚାମଚ ଗୁଡ଼ ଦେଇଦେଇଛି। ମୁଁ ଏଇଟା ଟିକେ ଖଟା ମିଠା କରିବା ପାଇଁ ଚାହୁଁଛି। ଆପଣଙ୍କୁ ଯଦି ଅଧିକା ଖଟା ପସନ୍ଦ, ତାହେଲେ ଆପଣ ଅଧିକା ଗୁଡ଼ ଦେଇପାରନ୍ତି, ଆଉ ଯଦି ଆପଣଙ୍କୁ କମ୍ ପସନ୍ଦ, ତାହେଲେ ଆପଣ କମ୍ ବି କରିପାରନ୍ତି। ତାପରେ ଆମେ 2 ମିନିଟ୍ ଛାଡ଼ିକି ଦେଖନ୍ତୁ, ଆମର ଖଟା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆକୁ 2ରୁ 4 ମିନିଟ୍ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମର ଢାଙ୍କା ୟାକୁ ଦେଇଦେବା। ତାପରେ ଆମର ଖଟା ପୁରାପୁରି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଓ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ